ଘରର ମଥାନ ଉପରେ ଘୁରି ବୁଲୁଛନ୍ତି ଦଳଟିଏ ପାରା, ଅପେକ୍ଷା କରିଛନ୍ତି ଗୃହକର୍ତ୍ତାଙ୍କ ଡାକକୁ। ତଳେ ତାଟିଆରେ ତାଟିଆଟିଏ ଖାଦ୍ୟ ମିଚି ଦେଉଛନ୍ତି ଏଭଳି ପାରା ପାଳିଥିବା ପ୍ରଦୀପ୍ତ ମହାନ୍ତି। ଖାଦ୍ୟ ଖାଇବା ପାଇଁ ଘର ଆଗରେ ଦେଖିବାକୁ ମିଳିଛି ପାରାଙ୍କ ଭିଡ଼। ପ୍ରଦୀପ୍ତଙ୍କ ଆ ଆ ଡାକରେ ଉଡ଼ି ଆସୁଛନ୍ତି ନୀଳ ଆକାଶର ଏହି ଉଡ଼ନ୍ତା ପକ୍ଷୀ। ଆହାର ଖାଇ ପକ୍ଷୀ ସବୁ ଉଡ଼ିଯାଆନ୍ତି ଏବଂ ସଞ୍ଜ ନଇଗଲେ ପୁଣି ପାଳକ ପ୍ରଦୀପ୍ତଙ୍କ ଘରକୁ ଲେଉଟି ଆସନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମଗିରି ବ୍ଲକ ରାୟବିଧାର ଗାଁରେ। ବିଗତ 2 ବର୍ଷ ଧରି ପ୍ରଦୀପ୍ତଙ୍କ ଏଭଳି ପାରାପ୍ରେମକୁ ପ୍ରଶଂସା କରିଛନ୍ତି ପରିବେଶବିତ୍ ରମାଶଙ୍କର ପାତ୍ର ଓ କାଶୀନାଥ ନାୟକ। ପାରା ସଂଖ୍ୟା କମୁଥିବା ବେଳେ ପ୍ରଦୀପ୍ତଙ୍କ ଏଭଳି ଉଦ୍ୟମକୁ ସେମାନେ ସାବାସୀ ଜଣାଇଛନ୍ତି। ବର୍ତ୍ତମାନ ପାରା ସଂଖ୍ୟା ଆମ ରାଜ୍ୟରେ କମିବାକୁ ଲାଗିଛି ବିଭିନ୍ନ କାରଣରୁ। ଆଉ ଏହିଭଳି ଗୋଟେ ଅବସ୍ଥାରେ ଯଦି ପାରାକୁ ସଂରକ୍ଷଣ କରିବା ପାଇଁ ଜଣେ ପ୍ରୟାସ ଆରମ୍ଭ କରିଛନ୍ତି, ଆଉ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଯାହାଦ୍ୱାରା କି ପାରାମାନଙ୍କର ଯେଉଁ ବଂଶ ଲୋପ ହେବାକୁ ବସିଛି ଏହା ବଢ଼ିବ ଏବଂ ଆମର ଯେଉଁ ଲୋକମାନେ ଅଛନ୍ତି ଜାଣିପାରିବେ କେତେ ପ୍ରଜାତିର ପାରା ଅଛନ୍ତି, କିଭଳି ସେମାନେ ତାଙ୍କର କାମ କ'ଣ ଥିଲା। ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ପାରା ଏଠି ନୁହେଁ, ସବୁ ସାରା ରାଜ୍ୟରେ ଆମେ କିଭଳି ତାଙ୍କର ଜାତିକୁ ସଂରକ୍ଷଣ କରିପାରିବା, ସେମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ, ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜୀବଜନ୍ତୁଙ୍କ ପାଖରେ ପ୍ରତି ତାଙ୍କର ସମବେଦନା ରହୁଛି ବା ସମଭାବନା ରହିଛି। ଏତେ ଅନେକ ଗୁଡ଼ିଏ ପାରାକୁ ସେ ନିଜ ପୁତ୍ର ଭଳି ପାଳିଛନ୍ତି। ବାସ୍ତବରେ ତାଙ୍କର ଅନେକ ସବୁ ଜୀବଙ୍କ ପାଖରେ ବ୍ରହ୍ମଙ୍କୁ ଅନୁଭବ କରିବା, ଭଗବାନଙ୍କ ସତ୍ତାକୁ ଅନୁଭବ କରିବା, ସ୍ନେହ ଶ୍ରଦ୍ଧା ଦେଇ ପାଳିବା, ଇଏ ହେଉଛି ଗୋଟେ ଦିବ୍ୟ କାମ, ମହାନ କାମ। ପ୍ରଦୀପ ବାବୁଙ୍କର କାର୍ଯ୍ୟକ୍ରମ କୁ ଆମେ ମୁଁ ଏଠି ମଥାନତ ପ୍ରଣାମ କରୁଛି, ସାଧୁବାଦ ଜଣାଉଛି ଯେ ଏତେ ପାରାମାନଙ୍କୁ ସେ ନିଜର ପୁତ୍ର ତୁଲ୍ୟ ପାଳିଛନ୍ତି। ନିଜ ପରିବାରର ସଦସ୍ୟମାନଙ୍କ ଭଳି ପ୍ରଦୀପ୍ତ ପୋଷୁଛନ୍ତି ପାରା, ଏଥିପାଇଁ ନିଜର ଘରର କାନ୍ଥରେ ତିଆରି କରିଛନ୍ତି ପାରାଙ୍କ ପାଇଁ ଛୋଟ ଛୋଟ ଖୋପ। କାଠରେ ତିଆରି ଏହି ଖୋପ ଭିତରେ ଆରାମରେ କିଏ ଛୁଆକୁ ପାଳୁଛି ତ କିଏ ଅଣ୍ଡା ଉପରେ ଜଗି ବସିଛି। ଏଠି ମିଳୁଛି ଭୟମୁକ୍ତ ପରିବେଶ। ଖୋପ ଭିତରେ ହାତ ପୁରାଇ ପ୍ରଦୀପ୍ତ ଶାବକ ପାରାଙ୍କୁ ବାହାରକୁ ଆଣନ୍ତି ଆଉ ହାତରେ ସୁନ୍ଦର ଭାବରେ ଆଉଁସି ଦିଅନ୍ତି। ପକ୍ଷୀ ହେଲେ ବି ପାରା ବୁଝିପାରେ ପ୍ରଦୀପ୍ତଙ୍କ ସ୍ନେହ। ପକ୍ଷୀ ଓ ପ୍ରଦୀପ୍ତ ଏଭଳି ଭଲ ପାଇବା ବିଗତ 2 ବର୍ଷ ଧରି ଦେଖିବାକୁ ମିଳିଛି। 2 ବର୍ଷ ତଳେ 11ଟି ପାରା ଆଣିଥିଲି, ଏବେ 55ଟି ହେଲେଣି। ପକ୍ଷୀ ପାଳିବା ମୋର ଏକ ନିଶା ବୋଲି କହିଛନ୍ତି ପ୍ରଦୀପ୍ତ। ଦୁଇ ବର୍ଷ ହେଲା ପାରା ଆଣିଲାଣି, ମୁଁ 11ଟା ପାରା ଆଣିଥିଲି, ପ୍ରାୟ 11ଟାରୁ ବଂଶ ବୃଦ୍ଧି କରିକି 55 ପାରା ବର୍ତ୍ତମାନ ମୋ ପାଖରେ ଅଛନ୍ତି। ପାରାଙ୍କର ସେବା ଆଉ ଟିକେ ପାରାଙ୍କ ସହ କରିବାକୁ ମୋତେ ଭଲ ଲାଗେ, ଆଉ ପାରାଟା ମୋର ରଖିବା ଗୋଟେ ପେଶା ଆଉ ନିଶା ଆଉ କ'ଣ। ଖାଇବାକୁ ପିଇବାକୁ ଦେଇକି ସକାଳେ ତାଙ୍କୁ ଖୋଲେ, ତାପରେ ସନ୍ଧ୍ୟାବେଳେ ତାଙ୍କୁ ପାରାଙ୍କ ଡୋର ସବୁ ବନ୍ଦ କରେ। ପାରାଙ୍କୁ ଧାନ ଚାଉଳ ଗହମ ମାଣ୍ଡିଆ ସୋରିଷ ବିଭିନ୍ନ ପ୍ରକାର ଖାଦ୍ୟ ଦିଏ। ଶାନ୍ତିର ପ୍ରତୀକ ପାରା, ଏପରିକି ମଧ୍ୟ ପାରା ଚିଠି ଆଦାନ ପ୍ରଦାନ ମଧ୍ୟ କରୁଥିବାର ମଧ୍ୟ ପୂର୍ବରୁ ଲୋକ କଥା ରହିଛି, କିନ୍ତୁ ଏହି ପାରାଙ୍କୁ ଆଜି ସୁରକ୍ଷା ଏବଂ ପାରାଙ୍କୁ ପୋଷି ଅଞ୍ଚଳରେ ମଧ୍ୟ ନୂତନ ପରିଚୟ ସୃଷ୍ଟି କରିଛନ୍ତି ପ୍ରଦୀପ୍ତ ମହାନ୍ତି, ଯାହାକି ବ୍ରହ୍ମଗିରି ଅଞ୍ଚଳରେ ପାଖାପାଖି 55ରୁ ଉର୍ଦ୍ଧ ବିଭିନ୍ନ ପ୍ରଜାତିର ପାରା ମଧ୍ୟ ସେ ରଖିଛନ୍ତି ନିଜ ଘରେ, ଯାହାକୁ ନେଇ ଏବେ ପୁରା ପ୍ରଶଂସାର ପାତ୍ର ପ୍ରଦୀପ୍ତ ମହାନ୍ତି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।